ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ହେଉଛି କୁମାରୀମାନଙ୍କର ଗୋଟିଏ ପ୍ରଧାନ ପର୍ବ। ଆଜି ମା ଲକ୍ଷ୍ମୀଙ୍କର ବି ଜନ୍ମଦିନ ବୋଲିକି ଆମେ କହିଥାଉ। ଏଇ କୁମାର ପୂର୍ଣ୍ଣମୀ ଉପଲକ୍ଷେ ମୁଁ ଆଜି ଗୋଲାପଜାମୁନ ପ୍ରସ୍ତୁତ କରୁଛି, ଆଉ ସେଥିପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟ ନେଇଛି ଆସନ୍ତୁ ଦେଖିବା। ଏଇ ଗୋଲାପଜାମୁନ ପ୍ରସ୍ତୁତ କରିବା ପାଇଁ ମୁଁ 200 ଗ୍ରାମ ଛେନା ନେଇଛି। ଏ ଛେନାକୁ ନିଜେ ପ୍ରସ୍ତୁତ କରିଛି, କ୍ଷୀରରୁ ବାହାର କରିଛି। ଆପଣଙ୍କୁ ବି ଅଲରେଡ଼ି ଅପଲୋଡ଼ କରିଦେଇଛି ଭିଡ଼ିଓ, ଛେନାରୁ କେମିତି କ୍ଷୀରରୁ କେମିତି ଛେନା ପ୍ରସ୍ତୁତ ହେବ। ଆଉ ଖୁଆ 150 ଗ୍ରାମ ନେଇଛି, ଖୁଆ ବି ନିଜେ ପ୍ରସ୍ତୁତ କରିଛି। ଆଉ ଚିନି ନେଇଛି 200 ଗ୍ରାମ ନେଇଛି ଚିନି। ତାପରେ ମଇଦା ନେଇଛି 4 ଚାମଚ, ଗୁଜୁରାତି ଗୁଣ୍ଡ ନେଇଛି, କେଶର ବା ସାଫ୍ରନ୍ ନେଇଛି, ଆଉ ଖଣ୍ଡେ ଲେମ୍ବୁ ନେଇଛି। ଏଇଥିରେ ଏଇ ସବୁଥିରେ ଆମେ ପ୍ରସ୍ତୁତ କରିବା ଗୋଲାପଜାମୁନ। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା ଗୋଲାପଜାମୁନ। ପ୍ରଥମେ ଗୋଲାପଜାମୁନ ପ୍ରସ୍ତୁତ କରିବା ପାଇଁ ମୁଁ ଚିନି ଯେଉଁ ନେଇଥିଲି ଦେଇଦେଉଛି, ଯେତିକି ଚିନି ଦେଇଛି ପକେଇ ଦେଲି, 200 ଗ୍ରାମ ଚିନି ଦେଲି, ମୁଁ ସେତିକି ପାଣି ଦେବି। ଆମେ ସିରା ପ୍ରଥମେ ପ୍ରସ୍ତୁତ କରିଦେବା। ଗ୍ୟାସ ଫ୍ଲେମ୍ଟି ହାଇ ରଖିଛି, ଗ୍ୟାସ ଫ୍ଲେମ୍ଟା ହାଇ ରଖିଛି, ଚିନିଟା ମେଲ୍ଟ କରିଯିବ ପାଣିରେ। କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଆମ ସିରାଟା ପ୍ରସ୍ତୁତ ମାନେ ଫୁଟିଲାଣି। ମୁଁ ତା ଦେହରେ ସାଫ୍ରନ୍ କେଶର ଟିକେ ଦେଇଦେଲି। ଲେମ୍ବୁ ଟିକେ ଚିପୁଡ଼ି ଦେଉଛି, କିଛି 1/2 ଚାମଚ ଲେମ୍ବୁ ଚିପୁଡ଼ି ଦେଉଛି ତା ଦେହରେ। ଦେଖନ୍ତୁ ଆମ ସିରାଟା ପ୍ରସ୍ତୁତ ହେଇଗଲାଣି, ଟିକେ ହାତକୁ ଚୁପକିଲା ଭଳିଆ ଲାଗୁଛି। ବେଶୀ ଆମେ ତାକୁ ହାର୍ଡ଼ କରିବାନି ପାଗଟାକୁ, ଆମେ ତାପରେ ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଛେନା ଯେଉଁ କରିଥିଲି ପ୍ରସ୍ତୁତ କରିଥିଲି କ୍ଷୀରରୁ, ମୁଁ ସେ ଛେନାକୁ ନେଇଯାଉଛି। ଏ ଛେନାକୁ ଭଲ ଭାବେ ସ୍ମୁଥ ଭାବେ ଚକଟିବାର ଅଛି। ଆମେ ଆଧିରେ ଖୁଆ ଦେବା, ଆଉ ମଧ୍ୟ ମଇଦା ଦେବା ତା କ୍ୱାଣ୍ଟିଟି ଅନୁସାରେ। ମୋର ଛେନା ମୁଁ 200 ନେଇଛି, ତେଣୁ 150 ଗ୍ରାମ ନେଇଛି ଖୁଆ, 4 ଚାମଚ ନେଇଛି ମଇଦା। ତାକୁ ଭଲ ଭାବେ ମିଶି ସାରିଲା ପରେ ଆମେ ଖୁଆ ଆଧିରେ ଦେବା। ଦେଖନ୍ତୁ ମୁଁ ସବୁ ଖୁଆ ଆଧିରେ ଆଡ଼୍ କରିଦେଇଛି, ଯେଉଁ ଘରେ ପ୍ରସ୍ତୁତ କରାହେଇଥିଲା ଖୁଆ ତାକୁ ପକେଇଛି ଆଧିରେ, ତାକୁ ଆଡ଼୍ କରିଦେଇଛି। ଆକୁ ଭଲ ଭାବେ ମିଶେଇବାର କିନ୍ତୁ ଅଛି, ବିନ୍ଧି ରହିବନି ଯେମିତି, ନହେଲେ ନାହିଁ ଆମର ପ୍ରସ୍ତୁତ ହେଉଥିବା ଗୋଲାପଜାମୁନ ଭଲ ହେବନି। ତେଣୁକରି ଆକୁ ଭଲ ଭାବେ ମିଶେଇବାର ଅଛି। ତାପରେ ଆମେ ତା ଦେହରେ କିଛି ମଇଦା 4 ଚାମଚ ଦେବା। ମୁଁ ଏତିକି ମଇଦା ଦେଉଛି, ଆକୁ ସବୁ ଠିକ୍ସେ ଭଲ ଭାବେ ମିଶେଇବାର ଅଛି। ତାପରେ ଟିକେ ଦେଇଦେଉଛି ଗୁଜୁରାତି ଗୁଣ୍ଡ ମଧ୍ୟ ଦେଉଛି ଫ୍ଲେଭର ପାଇଁ। ଦେଖନ୍ତୁ ଆମର ଏଇଭଳି ଆକାରରେ ବଢ଼ିଆସେ ମିଶିଯାଇଛି। ଆମେ ତାକୁ ବର୍ତ୍ତମାନ ସେପ୍ ଦେବା, ଗୋଲାପଜାମୁନର ସେପ୍ ଦେବା। ଚାହିଁଲେ ଆମେ ରାଉଣ୍ଡ ସେପ୍ ଦେଇପାରିବା, ନହେଲେ ଲମ୍ବା ଲମ୍ବା ଭଳି କରିପାରିବା। ମୁଁ ତାକୁ ଟିକେ ଲମ୍ବା ଲମ୍ବା ଭଳିଆ କରୁଛି, ଯେଉଁଟାକି ଭଲ ଲାଗିବ ମୋତେ, ମୁଁ ସେଇଭଳି କରୁଛି। ଦେଖନ୍ତୁ ଏଇଭଳି ଆକାରରେ ମୁଁ ସେପ୍ ଦେଇ କରୁଛି। ଆମେ ଛୋଟ ଛୋଟ ଗୁଳା କରିଦେବା, ଗୁଳା କରିଦେଲେ ଆମକୁ କରିବାକୁ ସୁବିଧା ହେବ।
ବର୍ତ୍ତମାନ ଆମେ ତେଲ ଗରମ କରିଦେଇ ମୁଁ ତେଲ ଗରମ କରେଇରେ କରିଦେଇଛି ଆଉ ଏଗୁଡ଼ିକ ଗଢ଼ି ଦେଉଛି କି ଏବେ ଗଢ଼ୁଛି ଗଢ଼ିକିରି ତାକୁ ଆମେ ତେଲଟା ଗରମ ହେଇଗଲେ ତାକୁ ଛାଣିବା ମୁଁ ଆପରେ ବି ଆଜି ଆପଣଙ୍କୁ ଦେଖେଇବି କିଭଳି ଆମେ ଚାନ୍ଦ ପୂଜା କରୁ ସେଇ ଚାନ୍ଦ ପୂଜାଟା ଆମର ବହୁ ଟ୍ରାଡ଼ିସନରୁ ରହିଛି ଟ୍ରାଡ଼ିସନାଲ ଆମ ଜେଜେ ଜେଜେମା ଅଜା ଆଈ ଏମାନଙ୍କ ବେଳୁ ମୁଁ ଦେଖିଛି ଚାନ୍ଦ ପୂଜା କରନ୍ତି ଆଉ ଚାନ୍ଦ ପୂଜା କରିକିରି ତାର ବହୁତ ମହତ୍ତ୍ୱ ବି ରହିଛି ଚାନ୍ଦ ପୂଜା କରିବା ଆମେ ଚାନ୍ଦ ଲୁଚେଇକିରି ପିଲାମାନଙ୍କୁ ଦେବା ଝିଅମାନେ ଖାଆନ୍ତି ତାପରେ ବହୁତ ସୁନ୍ଦର ଚାନ୍ଦ କଲେ ଯାହାର ଚାନ୍ଦ ମାନେ ସେଦିନ ଚାନ୍ଦ ପୂଜା କରିବା ଦ୍ୱାରା ଭଲ ପତି ପାଇଥାନ୍ତି ବୋଲିକିରି ବିଶ୍ୱାସ କରାଯାଏ ଆଉ ସେ ଚାନ୍ଦ କେମିତି ତିଆରି କରାଯାଆନ୍ତି କରାଯାଏ ପ୍ରସ୍ତୁତ କରାଯାଏ ଆଜି ଦେଖିବି ମୋର ଏ ଆଇଟମଟା ସରିଗଲା ପରେ ସେ ପାଖରେ ଟିକେ ଦେଖେଇ ଦେଉଛି ହେଲା ଦେଖନ୍ତୁ ତେଲ ଆମର ତାତିଗଲାଣି ମୁଁ ତାକୁ ଏଇକିନା ପୁରା ସ୍ଲୋରେ ଦେଇଦେଇଛି ତାତି ଯାଇଛି ବେଶୀ ତାତିଲା ତେଲରେ ଗରମ ତେଲରେ ଆମେ କରିବାନି ସ୍ଲୋ ମିଡ଼ିୟମରେ ଦେବା ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଏଗୁଡ଼ିକ ଗୋଲାପଜାମୁ ଗୁଡ଼ିକ ଭାସିଗଲାଣି ପୁରା ଛାଡ଼ିଗଲାଣି ତେଲରୁ ଫ୍ଲେମ୍କୁ ପୁରା ଲୋ ରଖିବେ ମୁଁ ଆକୁ ଏଇଖିନା ଛାଣିକିରି ସିରାରେ ପକେଇଦେବି ଜୁସ୍ ଥିଲା ମାଇଲ୍ଡ ଟିକେ ଉଷୁମ ଥିଲା ସିରାଟା ସେଥିରେ ପକେଇଦେବା ବର୍ତ୍ତମାନ ଆଉ କିଛି ପକେଇବା ଆର ପ୍ରପୋର୍ସନଟା ଠିକ ରଖିବା ଦରକାର ନହେଲେ ନାହିଁ କେହି ଠିକ ଆସିବନି ତେଣୁକରି ଆମେ ଯେତିକି ଛେନା ମଇଦା କିମ୍ବା ଖୁଆ ଦେଉଛେ ତା ପ୍ରପୋର୍ସନଟା ଠିକ ରଖିବାକୁ ପଡ଼ିବ ଆଉ ଫ୍ଲେମ୍ଟାକୁ ସବୁବେଳେ ଲୋ କରିଥିବେ ସ୍ଲୋରେ ରଖିଥିବେ କେବେ ବି ହାଇ କରିବେନି ହାଇ କଲେ ଠିକ୍ ହେବନି ଉପରଟା କଳା ହେଇଯିବ ଭିତରଟା ସିଝି ନଥିବ ଦେଖନ୍ତୁ ଏଗୁଡ଼ିକ ଏମିତି ଉପରକୁ ଛାଣିଲେ ତାକୁ ପଲଟେଇ ପଲଟେଇ ଦେଉଥିବେ କାହିଁକିନା ଆର ଗୋଟେ ଅଂଶ ନହେଲେ ହେବ ଗୋଟେ ଅଂଶ ଗଜା ରହୁଥିବ ସେଲାଗି ତାକୁ ଦୁଇ ସାଇଡ୍ ଟିକେ ପଲଟେଇ ଦେଉଥିବେ ବହୁତ ସୁନ୍ଦର ସେ ହେଇଯାଉଛି ଗୋଲାପଜାମୁ ଗୁଡ଼ିକ ଦେଖନ୍ତୁ ଦୁଇ ସାଇଡ୍ ବହୁତ ସୁନ୍ଦର ଭାବେ ହେଇଗଲାଣି ଆମେ ଏଇଖିନା ବର୍ତ୍ତମାନ ଗ୍ୟାସ୍କୁ ଆସ୍ତେ ଆସ୍ତେ କାଢ଼ିକିରି ଶିରାରେ ପକେଇଦେବା ଦେଖନ୍ତୁ ଆମେ ଏ ଗୋଲାପଜାମୁ ଗୁଡ଼ିକ ଶିରାରେ କିଛି ସମୟ ରଖିବାକୁ ଦେବା ପ୍ରାୟ ଘଣ୍ଟେ ଖଣ୍ଡେ ତାକୁ ରଖିବାକୁ ଦେବା ଶିରାରେ ସୋକ୍ କରିବା ଯାଏ ଶିରାଟା ଘଣ୍ଟେରେ ଦୁଇ ଘଣ୍ଟା ରଖିବାକୁ ଯିବା ଆ ଭିତରେ ମୁଁ ଆପଣଙ୍କୁ ଚାନ୍ଦ କେମିତି ପ୍ରସ୍ତୁତ ହେଉଛି ଦେଖାଉଛି ଦେଖନ୍ତୁ ଏଇ ଚାନ୍ଦ ପ୍ରସ୍ତୁତ କରିବା ପାଇଁ ମୁଁ ଖଇ କିଛି ନେଇଛି ଖଇ କଦଳୀ ଗୁଡ଼ କ୍ଷୀର ସେଉ କାକୁଡ଼ି ଡାଳିମ୍ବ ଏଥିରେ ଆମେ ଚାନ୍ଦ ପ୍ରସ୍ତୁତ କରିବା ପ୍ରଥମେ ମୁଁ ଏଇ ଗୁଡ଼ ଆଉ କଦଳୀରେ ଖଇ ରଖିଦେଉଛି ତା ଦେହରେ ଫଳ ବି କିଛି ପକେଇ ଦେଉଛି କାକୁଡ଼ି ଦେଇଦେଉଛି
ତାକୁ ଆମେ ଚକଡ଼ି ଦେବା କ୍ଷୀର ପକାଇକିରି। ଦେଖନ୍ତୁ ଆମର ଚକଡ଼ା ପ୍ରସ୍ତୁତ ହୋଇଯାଇଛି। ଆମେ ବର୍ତ୍ତମାନ ନାଧିରେ ଚାନ୍ଦ ତିଆରି କରିବା, ଯେଉଁଟାକି ଜହ୍ନକୁ ବା ସନ୍ଧ୍ୟାବେଳେ ପୂଜା କରାଯାଏ। ଦେଖନ୍ତୁ ଆମର ଏଇଭଳି ଭାବେ ଚାନ୍ଦ ପ୍ରସ୍ତୁତ ହେଉଛି। ଆମେ ଆଉ ଟିକେ ଆଉ ଟିକେ ତାକୁ ଡେକୋରେଟ୍ କରିଦେବା ପାଇଁ ମୁଁ ତା ଦେହରେ ଦେଖନ୍ତୁ ଏଇଭଳି ଭାବେ ଆମର ଚାନ୍ଦା ଆଜି ପ୍ରସ୍ତୁତ କଲି। ଦେଖନ୍ତୁ ଆମର ଆଜି ଏମିତି ଗୋଲାପଜାମୁନ କୁମାର ପୂର୍ଣ୍ଣମୀ ସ୍ପେଶାଲ ଗୋଲାପଜାମୁନ ପ୍ରସ୍ତୁତ ହୋଇଛି, ତା ସାଙ୍ଗକୁ ବି ଚାନ୍ଦ ତିଆରି ହୋଇଛି। ଆପଣଙ୍କୁ ଯଦି ମୁଁ ଆଜି ପ୍ରସ୍ତୁତ ଦେଖିବା ଆମେ ଆମର ଗୋଲାପଜାମୁନଟା କିଭଳି ହେଇଛି ମୁଁ ବି ଭଲ ଭାବେ ଜାଣିନି, କାରଣ ଅଳ୍ପ ସମୟ ପାଇଁ ସେ ଶିରାରେ ପଡ଼ିଛି। ଇଏ 4-5 ଘଣ୍ଟା ବି ଶିରାରେ ପଡ଼ିବାର ଥିଲା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, କେତେ ବଢ଼ିଆ ହେଇଛି ଆ ଭିତରଟା, ଶିରା ପିଇ ଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏ ଚାନ୍ଦ ବି ଏଭଳି ପ୍ରସ୍ତୁତ ହେଇଛି। ଆପଣ ତ ମୋ ଭିଡ଼ିଓ ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗିଥିବ ଆପଣ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି ମମତା ନନ୍ଦ, ଥ୍ୟାଙ୍କ ୟୁ ଭେରି ମଚ୍।